ଆଜି ପିଲାମାନେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିରୁ ଓଡ଼ିଶାର ସଂସ୍କୃତି ପ୍ରବନ୍ଧଟି ଆଲୋଚନା କରିବା ଯାହାକୁ ଲେଖିଛନ୍ତି ଡକ୍ଟର ଚାରିବଳା ମହାନ୍ତି ବର୍ତ୍ତମାନ ଲେଖିକାଙ୍କ ପରିଚୟ ଜାଣିବା ଡକ୍ଟର ଚାରି ବଳା ମହାନ୍ତି ଜଗତସିଂହପୁର ଜିଲ୍ଲାର ଅରେକଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ବିଭିନ୍ନ ପଥପତ୍ରିକାରେ ତାଙ୍କର ବହୁ ପ୍ରବନ୍ଧ ଓ କବିତା ପ୍ରକାଶ ପାଇଛି ଭିଜାରାତିର ସୂର୍ଯ୍ୟୋଦୟ ତାଙ୍କ ଲିଖିତ ଏକ କବିତା ସଂକଳନ বুঝল পিলা মানে বর্তমান ওষা সংস্কৃতি প্রবন্ধর বিষয় সূচনা জাঁয়া এই প্রবন্ধের ওড়শার সংস্কৃতি বিষয় বর্ণনা করা যাই নিজ সংস্কৃতি এবং পরম্পরা নদূরেই কিপরি এর উন্নতি করা এবং এই প্রবন্ধের ওড়িশার সংস্কৃতির মহত্বু বজায় রাখবার আলোচনা তে চাল পিলা মানে ওড়িশার সংস্কৃতি বিষয় পড়া ଏବଂ ଶେଷରେ ଏହାର ପ୍ରଶ୍ନ ଉତ୍ତର କରିବା ଭାରତର ସଭ୍ୟତା ଖୁବ୍ ପ୍ରାଚୀନ ଯୁଗେ ଯୁଗେ କେତେ ମୁନି ଋଷି ଓ ମହାପୁରୁଷ ଏ ମାଟିରେ ଜନ୍ମଗ୍ରହଣ କରି ଏହାର ସଂସ୍କୃତିକୁ ପରିପୃଷ୍ଟ କରିଛନ୍ତି ଭାରତୀୟ ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା ଭାରତୀୟମାନଙ୍କ ବ୍ୟକ୍ତିଗତ ଓ ସାମାଜିକ ଆଦର୍ଶ ତଥା ବିଜ୍ଞାନ ସାହିତ୍ୟ ସଙ୍ଗୀତ ଚିତ୍ରକଳା ସ୍ଥାପତ୍ୟ ଧର୍ମ ଶିକ୍ଷା ଇତ୍ୟାଦି ସମସ୍ତ ସାଂସ୍କୃତିକ ବିଭବ ମୂଳରେ ଆଧ୍ୟାତ୍ମିକ ଭାବଧାରା ନିହିତ ଏହି ଉଚ୍ଚ ଆଦର୍ଶବୋଧ ଭାରତୀୟମାନଙ୍କୁ ସମଗ୍ର ମାନବ ଜାତି ମଧ୍ୟରେ ଏକ ବିଶିଷ୍ଟ ଜାତି ରୂପେ ପ୍ରତିଷ୍ଠିତ କରାଇଛି ଆମ ଓଡ଼ିଶାର ସଂସ୍କୃତି ଏହି ମହାନ ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ ସାମାଜିକ ଜୀବନର ପରମ୍ପରା ଆଦର୍ଶ ଓ ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିଥାଉ ଯେଉଁ ଜାତିର ଆଦର୍ଶ ଚିନ୍ତାଧାରା ଜ୍ଞାନ ସୃଜନ ଶକ୍ତି ଓ ଆତ୍ମବିଶ୍ୱାସ ଯେତେ ବିସ୍ତୃତ ସେ ଜାତିର ସଂସ୍କୃତି ସେତେ ଉନ୍ନତ ଏହି ଦୃଷ୍ଟିରୁ ଦେଶ ଦେଶ ବା ଜାତି ଜାତି ମଧ୍ୟରେ ବୃତ୍ତିଗତ ପାର୍ଥକ୍ୟ ସର୍ବଦା ବିଦ୍ୟମାନ ଓଡ଼ିଶା ଆପଣାର ସ୍ୱତନ୍ତ୍ର ଆଦର୍ଶ ଓ ପରମ୍ପରାକୁ ନେଇ ସମଗ୍ର ବିଶ୍ୱରେ ଖ୍ୟାତିଲାଭ କରିଛି ଉତ୍କଳର ସଂସ୍କୃତିକୁ ସମୃଦ୍ଧ କରିଛି ଏହାର ଐତିହାସିକ ଘଟଣାବଳୀ ଓଡ଼ିଆ ଜାତିର ବୀରତ୍ୱ ଯୋଗୁଁ ଓଡ଼ିଶାର ସୀମା ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା ଏହି ଓଡ଼ିଶାରେ ଚଣ୍ଡାଶୋକ ଧର୍ମଶୋକରେ ପରିଣତ ହୋଇଥିଲେ ବ୍ୟକ୍ତିଗତ ସ୍ୱାର୍ଥକୁ ସମୂହସ୍ୱାର୍ଥ ପାଇଁ ଅକାତରେ ବଳି ଦେବା ଓଡ଼ିଶାର ସଂସ୍କୃତିର ବୈଶିଷ୍ଟ୍ୟ ଧର୍ମପଦ କାହାଣୀ ତାହାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ସମଗ୍ରବତ ସୁଦ୍ଧାକୁ ଗୋଟିଏ କୁଟୁମ୍ବ ଭାବି ସମୁଦାୟ ମାନବ ଜାତିର ସୁଖ କାମନା କରିବା ଓଡ଼ିଆ ସଂସ୍କୃତିର ମୂଳ ଆଦର୍ଶ ଶକ୍ତି ଶିବ ସର୍ବୋପରି ଜଗନ୍ନାଥ ଆରାଧନା ମାଧ୍ୟମରେ ଓଡ଼ିଶା ଏହି ଆଦର୍ଶକୁ ଯୁଗେ ଯୁଗେ ଅନୁସରଣ କରିଆସିଛି ସମଗ୍ର ବିଶ୍ୱକୁ ଏହି ସଂସ୍କୃତି ଦେଇଛି ଶାନ୍ତି ସମତା ଓ ଭ୍ରାତୃତ୍ୱର ଦିଗ୍ଦର୍ଶନ ଓଡ଼ିଶାର ସଂସ୍କୃତି ଓ ଲୋକାଚାରରେ ପର୍ବପର୍ବାଣି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି ଆନନ୍ଦ ଉତ୍ସବ ପ୍ରିୟ ଓଡ଼ିଆମାନେ ବର୍ଷର କେତେକ ନିର୍ଦ୍ଦିଷ୍ଟ ଦିନରେ ନାନା ପୂଜା ଓଷାବ୍ରତ ପାଳନ କରନ୍ତି ଗୃହ ଶରୀର ଓ ମନକୁ ନିର୍ମୂଳ କରି ବିଶ୍ୱାସ ଓ ନିଷ୍ଠାର ସହ ପୂଜା ଅର୍ଚ୍ଚନା ମାଧ୍ୟମରେ ଜଗତର ହିତ ପାଇଁ ଦେବତାଙ୍କ ଆଶୀର୍ବାଦ ଭିକ୍ଷା କରିବା ଏହି ପୂଜା ପାର୍ବଣର ମୂଳ ଲକ୍ଷ୍ୟ ଏହାଦ୍ୱାରା ସତ୍ୟ ଦୟା ନିଷ୍ଠା ମିତ୍ରତା ଆଦି ଗୁଣର ବିକାଶ ଘଟେ ଏବଂ ସମାଜରେ ପରସ୍ପର ମଧ୍ୟରେ ମିତ୍ରତା ବୃଦ୍ଧି ପାଏ ମହାପ୍ରସାଦ ମକର ଚାଉଳ ଆମ୍ବ ବଉଳ ଇତ୍ୟାଦି ଦେଇ ବନ୍ଧୁ ହେବା ଓଡ଼ିଶାର ଏକ ପ୍ରାଚୀନ ପରମ୍ପରା ଏହା ଜାତୀୟ ସଂହତି ଓ ଏକତାର ସହାୟକ ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ସ୍ୱାକ୍ଷର ବହନ କରିଛି ଏହାର ବିଭିନ୍ନ ଶିଳାଲିପି ଓ ମନ୍ଦିର କୋଣାର୍କର ସୂର୍ଯ୍ୟ ମନ୍ଦିର ପୁରୀର ଜଗନ୍ନାଥ ମନ୍ଦିର ଭୁବନେଶ୍ୱରର ଲିଙ୍ଗରାଜ ଓ ରାଜାରାଣୀ ମନ୍ଦିର ଖିଚିଙ୍ଗିର କିଚକେଶ୍ୱରୀ ମନ୍ଦିର ଦେହରେ ଖୋଦିତ ମୂର୍ତ୍ତି ଓ ବିଭିନ୍ନ ଚିତ୍ରକଳା ଏ ଜାତିର କଳା ଚାକରିର ନିଦର୍ଶନ ଏସବୁ କୀର୍ତ୍ତିକୁ ସ୍ୱଚକ୍ଷୁରେ ଦେଖିବା ପାଇଁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଓଡ଼ିଶାକୁ ଆସୁଛନ୍ତି ଭାସ୍କର୍ଯ୍ୟ ପରି କାରୁଶିଳ୍ପ ମଧ୍ୟ ଅତି ଉଚ୍ଚକୋଟୀର ସୁନା ରୂପାର ତାରକସି କାମ ସୂକ୍ଷ୍ମ କାରୁକାର୍ଯ୍ୟ ମୃର୍ମଳା ଶିଳ୍ପ ଶିଙ୍ଗରୁ ତିଆରି ବିଭିନ୍ନ ପଦାର୍ଥ ଚାନ୍ଦୁଆ ପଟ୍ଟଚିତ୍ର ଆଦି ଦେଖିଲେ କିଏ ବିସ୍ମିତ ନ ହେବ ଓଡ଼ିଶାର ବସ୍ତ୍ରଶିଳ୍ପ ସମଗ୍ର ପୃଥିବୀରେ ଆଦର ଲାଭ କରିଛି ସମ୍ବଲପୁର ବ୍ରହ୍ମପୁର ଓ ନୂଆପାଟଣାର ହାତବୁଣା ବସ୍ତ୍ର ଓଡ଼ିଆ କାରିଗର ହାତରେ କଳା ନିପୁଣତାର ପରିଚୟ ଦେଇଛି ବୟନଶିଳ୍ପରେ ଓଡ଼ିଶା ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିଲା ସୂକ୍ଷ୍ମ ବସ୍ତ୍ର ଓ ନାନା ପନ୍ୟ ଦ୍ରବ୍ୟ ନେଇ ବୋଇତ ଚଳାଇ ଓଡ଼ିଆ ସାଧବ ବ୍ୟବସାୟ ବାଣିଜ୍ୟ କରୁଥିଲା ଦରିଆ ସେପାରିରେ ବାଣିଜ୍ୟ ବ୍ୟବସାୟ କରିବା ସଙ୍ଗେ ସଙ୍ଗେ ସେ ବିଦେଶର ଲୋକମାନଙ୍କୁ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ରଖିଥିଲା

ढमाळी ओ ढमाली लोक संस्कृति र अमूल्य सम्पद नृत्य सङ्गीत संस्कृति र अन्यतम विभाव ओडिसा ओडा उच्च कोटि र नृत्य ओ संगीत एहा यहाँ महान संस्कृति र निदर्शन छन्दमय सुललित भंगी निमन्ते भारतीय नृत्य ओडिसी नृत्य र स्थान स्वतंत्र ओडिसा ओडार विभिन्न अञ्चल लोक परम्पराको नै गढि उठि सम्बलपुर ଛଉ ଦଣ୍ଡ ପାଇକ ରଣପା ଗୋଟିପୁଅ ଆଦି ଲୋକନୃତ୍ୟ ଜୀବନକୁ ସରସ ସୁନ୍ଦର କରିଥାଏ ପାଲା ଦାସକାଠିଆ ଯାତ୍ରା ରାସଲୀଳା ପ୍ରଭୃତି ମାଧ୍ୟମରେ ଓଡ଼ିଆ ସାହିତ୍ୟ ବହୁ କାଳରୁ ସୁପ୍ରଚାରିତ ହୋଇ ଓଡ଼ିଶାର ସାଂସ୍କୃତିକ ଜୀବନକୁ ଉନ୍ନତ କରିଛି କେବଳ ଓଡ଼ିଶା ନୁହେଁ ଦେଶ ଦେଶାନ୍ତରେ ମଧ୍ୟ ଓଡ଼ିଶାର ନୃତ୍ୟ କଳା ବେଶ୍ ଆଦୃତ ଏହାଦ୍ୱାରା ଓଡ଼ିଶାର ସଂସ୍କୃତି ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛି ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ଅତି ମଧୁର ଓଡ଼ିଆ ପରିବାରରେ ସମସ୍ତେ ପରସ୍ପର ସ୍ନେହ ପ୍ରୀତି ଓ ଆଦର ଯତ୍ନରେ ବନ୍ଧା ବିଭିନ୍ନ ପାରିବାରିକ ଉତ୍ସବରେ ବନ୍ଧୁବାନ୍ଧବମାନଙ୍କ ଉପସ୍ଥିତି ଉତ୍ସବକୁ ଆନନ୍ଦମୁଖର କରିଥାଏ ବିପଦ ଆପଦ ବେଳେ ପଡ଼ୋଶୀ ତଥା ଅନ୍ୟମାନଙ୍କ ସାହାଯ୍ୟ ମଧ୍ୟ ଦୁଃଖକୁ ଅନେକ ପରିମାଣରେ ଲାଘବ କରେ ଅତିଥି ପରାୟଣତା ଓଡ଼ିଆ ଜାତିର ଅନ୍ୟତମ ବୈଶିଷ୍ଟ୍ୟ ବସନ ଭୂଷଣ ଓ ଚଳନୀରେ ଓଡ଼ିଆମାନେ ସାଧାରଣତଃ ଆଡ଼ମ୍ବର ଶୂନ୍ୟ ଓ ସରଳ ବାହ୍ୟ ଚାକଚକ୍ୟ ଅପେକ୍ଷା ଅନ୍ତର ସଦ୍ଗୁଣରେ ମଣ୍ଡିତ ହେବାକୁ ଓଡ଼ିଆଶ୍ରେ ମନେକରେ ଜ୍ଞାନ ବିଜ୍ଞାନ ପ୍ରସାର ଫଳରେ ଓଡ଼ିଶାର ସାମାଜିକ ଓ ସଂସ୍କୃତିକ ଜୀବନରେ ନାନା ପରିବର୍ତ୍ତନ ଘଟିଛି ପୂର୍ବର କେତେକ ପର୍ବପର୍ବାଣୀ ଲୋପ ପାଇବା ସଙ୍ଗେ ସଙ୍ଗେ କେତେକ ନୂତନ ପର୍ବପର୍ବାଣୀର ସୃଷ୍ଟି ହୋଇଛି ସାହିତ୍ୟ ସଙ୍ଗୀତ ନୃତ୍ୟ ଶିଳ୍ପ ଚିତ୍ରକଳା ଓ ସାମାଜିକ ରୀତିନୀତିରେ ମଧ୍ୟ ବହୁ ପରିବର୍ତ୍ତନ ଦେଖାଯାଇଛି ଏହି ପରିବର୍ତ୍ତନ ପ୍ରବାହରେ ଆପଣାର ମୌଳିକତାକୁ ବଜାୟ ରଖି ବିକାଶ ପଥରେ ଅଗ୍ରସର ହେବା ହିଁ ଆମର ଲକ୍ଷ୍ୟ ବର୍ତ୍ତମାନ ପିଲାମାନେ ଓଡ଼ିଶାର ସଂସ୍କୃତି ବିଷୟରେ କିଛି ପ୍ରଶ୍ନ ଉତ୍ତର କରିବା ପ୍ରଶ୍ନ ହେଉଛି ସଂସ୍କୃତି କହିଲେ ଆମେ କ'ଣ ବୁଝୁ ଉତ୍ତର ହେଉଛି ସଂସ୍କୃତି କହିଲେ ଆମେ ସାମାଜିକ ଜୀବନର ପରମ୍ପରା ଆଦର୍ଶ ଓ ରୀତିନୀତିକୁ ବୁଝୁ ତୃତୀୟ ପ୍ରଶ୍ନ ଦେଖିବା ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ କାହିଁକି ରହେ ଉତ୍ତର ହେଉଛି ଯେଉଁ ଜାତିର ଆଦର୍ଶ ଭାବଧାରା ଜ୍ଞାନ ସୃଜନଶକ୍ତି ଆତ୍ମବିଶ୍ୱାସ ଯେତେ ବିସ୍ତୃତ ସେ ଜାତିର ସଂସ୍କୃତି ସେତେ ଉନ୍ନତ ଏହି ଦୃଷ୍ଟିରୁ ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ଦେଖାଯାଏ ତୃତୀୟ ପ୍ରଶ୍ନ ହେଲା ବିଭିନ୍ନ ପର୍ବପର୍ବାଣି ପାଳନ ଦ୍ୱାରା ଆମର କି ଉପକାର ହୁଏ ଉତ୍ତର ହେଉଛି ନାନା ପର୍ବପର୍ବାଣି ପାଳନ କରିବା ଦ୍ୱାରା ଆମ ମନରେ ଭଗବତ ଚିନ୍ତା ସତ୍ୟ ଦୟା ନିଷ୍ଠା ପବିତ୍ରତା ଆଦି ଗୁଣର ବିକାଶ ଘଟେ ସମାଜରେ ପରସ୍ପର ମଧ୍ୟରେ ମିତ୍ର ଭାବ ବୃଦ୍ଧି ପାଏ ଭାବର ଆଦାନ ପ୍ରଦାନ ମଧ୍ୟ ହୁଏ ଏହା ଜାତୀୟ ସଂହତି ଓ ଏକତା ରକ୍ଷା କରିବା ଦିଗରେ ସହାୟକ ହୋଇଥାଏ ଚତୁର୍ଥ ପ୍ରଶ୍ନ ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ମଧୁର କାହିଁକି ଉତ୍ତର ହେଉଛି ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ମଧୁର କାରଣ ପରିବାର ସମସ୍ତେ ସ୍ନେହ ପ୍ରୀତି ଓ ଆଦର ଯତ୍ନରେ ବନ୍ଧା ବିଭିନ୍ନ ପାରିବାରିକ ଉତ୍ସବରେ ବନ୍ଧୁବାନ୍ଧବମାନଙ୍କର ଉପସ୍ଥିତି ଉତ୍ସବକୁ ଆନନ୍ଦମୁଖର କରିଥାଏ